ଉତ୍ସବ ଏଠି ମହାପୁରୁଷଙ୍କର ରାସ ଉତ୍ସବ କେବଳ ତତ୍ତ୍ୱ ଭିତ୍ତିକ, ଆତ୍ମଜ୍ଞାନ ତତ୍ତ୍ୱ। ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ଗୋଟେ ରାସ ଆଉ ରାହାସ ଇଏ କଥା କଣ? ସାହିତ୍ୟର ମୀମାଂସା। ମହାପୁରୁଷ କହିଛନ୍ତି, କହିଲା ରାସ କଥାକୁ ଯେ ରାହାସେ କହିବି ଭକତ ମାନଙ୍କ ପାଇଁ, ପଦ୍ମ ଭକ୍ତ ମେଳି ନେମାଳର ମେଳା ଶୁଣରେ ବ୍ରଜତ ନଈ। ଆଜି ଦିନର ଉତ୍ସବ ମହାପୁରୁଷଙ୍କର ହେଉଛି ତତ୍ତ୍ୱଭିତ୍ତିକ ଉତ୍ସବ, ଯାକୁ ରାସ ଆଉ ରାହାସ। ଆମର ଶରୀର ତତ୍ତ୍ୱ ରାଧାକୃଷ୍ଣ, ଜୀବ ପରମ ଭିତ୍ତିକ ତତ୍ତ୍ୱ। ମହାପୁରୁଷ ଅଷ୍ଟ ସଖୀ କିଏ? ଜୀବ ଆଉ ପରମ ଅଷ୍ଟ ସଖୀ ସାକ୍ଷୀ ରୂପକ ଭାବରେ ଯାହାକୁ କହିଛନ୍ତି ଯେ ସଖୀ ଗୋ ଚାଲ ରାସ ଦେଖିବା, ସଖୀ ଗୋ ଚାଲ ରାସ ଦେଖିବା, ସଖୀ ଗୋ ଏ ଅଷ୍ଟ କୁଞ୍ଜରେ ଟି ଅଷ୍ଟ କୁଞ୍ଜରେ ଚି ଅଷ୍ଟ କୁଞ୍ଜେ ନୟନ ଭରିଥିବା। ଏ ଅଷ୍ଟକୁଞ୍ଜ କିଏ? ଚକ୍ଷୁ, କର୍ଣ୍ଣ, ନାସା, ମୁଖ, ଦୁଇ ଆଖି, ଦୁଇ ନାସାପୁଡ଼, ମୁଖ, ଦୁଇ କର୍ଣ୍ଣ ହେଲା। ତେଣୁ ମହାପୁରୁଷ କହିଛନ୍ତି ଠ ଠ ଅପର ଆଠ, ସେଇଠାରେ ଗୁରୁଙ୍କ ମଠ। ଏଇ ତତ୍ତ୍ୱ ଭିତରେ ଏଇ ରାସ ତତ୍ତ୍ୱ କଥା ଏଠି ହିଁ ଆଲୋଚନା ହେବ। କିଏ କ'ଣ କୋଉ ରୂପରେ କହୁଛି, କିଏ ବାହାର ଭିତରେ, କିନ୍ତୁ ମହାପୁରୁଷ ଲେଖିଛନ୍ତି କ'ଣ ଯେ ଭାଗବତର କଥା, ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତିରେ ଉଦ୍ଧବ ଭବସାଗରୁ ତରି ଯାଆନ୍ତି ରେ ଉଦ୍ଧବ। ହେଉଛି ତତ୍ତ୍ୱଭିତ୍ତିକ କଥା। ତେଣୁ ନେମାଳ ଗ୍ରାମ ସମସ୍ତେ ଜାଣନ୍ତି, ନେମାଳ ପଦ୍ମବନ ଭୂମି। ଇଏ ପଦ୍ମବନ ଭୂମି, ଗୁପ୍ତ ପଦ୍ମବନ ଭୂମି। ଆଉ ନେମାଳ କାହାକୁ କୁହାଯାଏ? ତେଣୁ ମହାପୁରୁଷ କହିଛନ୍ତି, କହିଲା ନେମାଳ ବନରେ ଗୁପ୍ତ ପଦ୍ମବନ ରାସର ସେ ଦେବୀ କହି, ନବଦ୍ୱାର ଗୋଟି ମେଲା ପଡ଼ିଅଛି ନିକୁଞ୍ଜ ବନରେ ଜୟ। ନିକୁଞ୍ଜ ବନ, ଏ ଶରୀର ମଧ୍ୟରେ ନଅଟି ଦ୍ୱାର, ନବମାଳ ଅଛି, ତେଣୁ ନେ ମାଳ ବୋଲି କୁହାଯାଏ। ଗୁପ୍ତ ପଦ୍ମବନ କ'ଣ ନା ଗୁପ୍ତ ପଦ୍ମବନ ଅତ୍ୟନ୍ତ ଗୋପନ, ତୋତଲା ପାଣିରେ ଜାଣ, ଛଅ ପଦ୍ମ ବାବୁ ଗୁପତେ ଫୁଟିଛି ଅଚ୍ୟୁତି ଦାସ ବଖାଣ। ଏ ଛଅ ଚକ୍ର ଯାହାକୁ ପଣ୍ଡିତମାନେ ପାଠ କରନ୍ତି। ଆଧାର ଲୀନ ନାଭ ହୃଦୟ କଣ୍ଠ ଦେଶେ ଲଲାଟେ, ଦୁଇ ପତ୍ରେ ଷୋଡ଼ଶାରେ ଦ୍ୱାଦଶ ଦଶ ଦଳେ, ଦ୍ୱାଦଶାର୍ଧେ ଚତୁଷ୍କେ ବସନ୍ତେ ବଳ ମଧ୍ୟେ, ଡଫକଟ ସହିତେ ଅଂ ଦେଶେ ସ୍ମରଣ ହକ୍ଷମ ତତ୍ୱାର୍ଥ ଯୁକୁତମ ସକଳ ଦଳ ଗତକ ବର୍ଣ୍ଣ ରୂପକ ନମାଏ। ଏ ଛଅଟା ପଦ୍ମ ଫୁଟିଛି, ଏ ଛଅ ଦଳ ପଦ୍ମ ଉପରେ ମଣିବେତି। ମହାପୁରୁଷ କହୁଛନ୍ତି, ଏ ଚ୍ୟୁତ ଯାର ନାହିଁ ଅଚ୍ୟୁତ ସେ ଯହି ସହସ୍ରାଦଳେ ଅଛନ୍ତି, ସେହି ଗୁପ୍ତ ବନେ ନିରତେ ଅଜ୍ଞାନେ ଭାଳେଣି କରେ ଅଚ୍ୟୁତ। ଏଣେ ଅଜ୍ଞାନ କହୁଛନ୍ତି, ଜ୍ଞାନ ତତ୍ତ୍ୱକୁ ବଖାଣ କରୁଛନ୍ତି।